ବଲାଙ୍ଗୀର ସୋନପୁର ବିକାଶର ମୁଦ୍ଦାକୁ ନେଇକରି ଆମେ ଲୋକ ପାଖରେ ଯାଉଛୁ, ଆଉ ଲୋକଙ୍କର ଭିତରେ ଗୋଟେ ଆଗ୍ରହ ଅଛି, ସମର୍ଥନ ଅଛି ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକ ପ୍ରତି, ଯେଉଁ ପ୍ରକାର ତାଙ୍କ ନିର୍ମଳ ଭାବମୂର୍ତ୍ତି ଅଛି, ଯାହାଦ୍ୱାରା ଯଥେଷ୍ଟ ଉନ୍ନତିପୂର୍ବକ କାମ ହେଇଛି, ବିକାଶର ଧାରା ଚାଲିଛି। ସେ ସ୍ୱୟଂ ପଶ୍ଚିମ ଓଡ଼ିଶାରୁ ଠିଆ ହୋଇଛନ୍ତି ଏଥର ବିଜେପୁରରୁ, ତେଣୁ ଅନେକ ପ୍ରକାରର ସମର୍ଥନ ଲୋକଙ୍କର ତାଙ୍କ ଉପରେ ଅଛି, ଆଶୀର୍ବାଦ ତାଙ୍କ ଉପରେ ଅଛି, ଆମ ଉପରେ ଅଛି। କେଉଁ କେଉଁ ମୁଦ୍ଦା ରହିଛି ବିଶେଷ କରି ସୋନପୁର ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର? ବଲାଙ୍ଗୀର ଜିଲ୍ଲାରେ ମୁଖ୍ୟ ମୁଖ୍ୟ ହିସାବରେ ବଲାଙ୍ଗୀର NH ବାଇପାସ୍ର ମୁଦ୍ଦା ରହିଯାଇଛି। ବଲାଙ୍ଗୀର ଟାଉନ୍ ଲାଗି ଯେ ତିନିଥର କେନ୍ଦ୍ର ସରକାରକୁ ପଠା ହେଇଥିଲା, ସେ ମଧ୍ୟ କହିଥିଲେ କି ସେ ସ୍ୟାଙ୍କସନ୍ କରିବେ, ଏବେ ତ ସ୍ୟାଙ୍କସନ୍ ହେଇନି। ଦ୍ୱିତୀୟ କଥା ରହିଲା ଲୋୟର ସୁକ୍ତେଲ ପ୍ରୋଜେକ୍ଟର କାମ ଯେ ଚାଲିଥିଲା, ମଝିରେ କିଛି ବିଭ୍ରାଟ ହେଇଥିଲା, ତାକୁ ଆମେ ଭବିଷ୍ୟତରେ ସୁଲଝେଇବା। ଆପର୍ ଲାଣ୍ଡ ପ୍ରୋଜେକ୍ଟର ଫରେଷ୍ଟ କ୍ଲିୟରେନ୍ସ କା ଆମେ କରେଇ କରି ଦେବା ଏଇଟାକୁ। ଆଉ ବିଭିନ୍ନ କ୍ଷେତ୍ରରେ ଯାହା ଡିଷ୍ଟ୍ରେସ ମାଇଗ୍ରେସନ୍ ହୁଏ, ଏମ୍ପ୍ଲୟମେଣ୍ଟର ସୁବିଧା ହୁଏ, କଲେଜେସ୍ ଆଣ୍ଡ ସ୍କୁଲ୍ସର କ୍ୱାଲିଟି ଅଫ୍ ଏଜୁକେସନ୍ର ପ୍ରଶ୍ନ ଉଠୁଛି, ଏସବୁ ଜିନିଷ ଉପରେ ଆମେ ଭବିଷ୍ୟତରେ ଗୁରୁତ୍ୱ ଦେବା। ବଲାଙ୍ଗୀର ଲୋକସଭା ଆସନ ବିଜେଡ଼ି ହାତରେ ରହିଛି, ବିଜେଡ଼ିର ଗଡ଼ କୁହାଯାଉଛି, ଏହିଥର ଗଡ଼ ସୁରକ୍ଷିତ ବୋଲି ଆମେ କହିପାରିବା? ମୁଁ ଭାବୁଛି ଲୋକଙ୍କର ଆସ୍ଥା ବିଶ୍ୱାସ ବିଜୁ ଜନତା ଦଳ ପ୍ରତି ଅଛି, ନବୀନ ପଟ୍ଟନାୟକ ଉପରେ ଅଛି, ଆଉ ମୋର ଉପରେ ଅଛି, ତେଣୁ ସେ ମୋର ଆଶା କି ସେମାନେ ଆଶୀର୍ବାଦ ଦେବେ ଆଉ ଗୋଟେ ସୁଯୋଗ ଦେବେ ସେବା କରିବା ଲାଗି। ସାର୍, ଏଇଥର ନିର୍ବାଚନରେ କ'ଣ ଆପଣଙ୍କୁ ଗୋଟେ ପ୍ରକାର ସହଯୋଗ କରିବ, ବିଶେଷ କରି ବାପା ଅନଙ୍ଗ ଉଦୟ ସିନ୍ଧୁଙ୍କ ରାଜନୈତିକ ଦବଦବା, ନା ଆପଣଙ୍କ ଲୋକପ୍ରିୟତା, ନା ଦଳର ସାଂଗଠନିକ ସ୍ଥିତି? ତିନିମୁଖୀ ସପୋର୍ଟଟା ମିଳିବ, ବାବାଙ୍କର ଗୁଡ଼ୱିଲ୍ଟା ରହେ, ମୋର କିଛି ଯାହା କାମ କରାହେଇଛି ତା ଉପରେ ଲୋକଙ୍କର ଗୁଡ଼ୱିଲ୍ ରହେ, ଆଉ ଦଳର ସଂଗଠନ ବା ନବୀନ ପଟ୍ଟନାୟକ ଉପରେ ଯାହା ଗୁଡ଼ୱିଲ୍ ଅଛି, ଏ ତିନିଟା ଚାରିଟା ଜିନିଷଟି ଆମକୁ ସମର୍ଥନ ଦେବ। ଦିଅର ଭାଉଜ ଲଢ଼େଇ ଚାଲିଛି, ୟା ଭିତରେ କଂଗ୍ରେସ ବି ଫାଇଦା ନେବାକୁ ଚାହୁଁଛି, ଏହି ରାଜନୈତିକ ସ୍ଥିତି କେମିତି ଦେଖୁଛନ୍ତି? ଆମେ ଅଲଗା ଅଲଗା ପାର୍ଟିରେ ଅଛୁ, ଆଉ ଅଲଗା ଅଲଗା ପାର୍ଟିର ଆଇଡ଼ିଓଲୋଜିର ବିଶ୍ୱାସ କରୁ। ଆମେ ନବୀନ ପଟ୍ଟନାୟକ ଉପରେ ଆମ ବିଶ୍ୱାସ ଅଛି, ତେଣୁ ନୂଆ ଜିନିଷ ନାହିଁ ନ, ବିଜେପି କ୍ୟାଣ୍ଡିଡ଼େଟ୍ ଦୁଇଥର ସେ ଆଗରୁ ବି ଠିଆ ହୋଇଥିଲେ, ଆଉ ଦୁଇଥର ଆମେ ମୁଁ ଜିତିଥିଲି, ତାଙ୍କୁ ହରେଇ କରି ଜିତିଥିଲି, ତେଣୁ ବଲାଙ୍ଗୀର ଲାଗି ନୂଆ ଜିନିଷ ନାହିଁ ନ, ଆଉ ଭବିଷ୍ୟତରେ ଆମେ ପାର୍ଟି ଆଇଡ଼ିଓଲୋଜିକୁ ଧରିକରି ରାଜନୀତି କରୁଛୁ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।